ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ବନାଇବା ଚକୋଲେଟ୍ କ୍ଷୀରି। ସେଥିପାଇଁ ଅଧ ଲିଟର କ୍ଷୀରକୁ ପ୍ରଥମେ ଫୁଟାଇ ନେବା। ଆଉ ଗୋଟେ ଜାଗାରେ ଗୋଟେ ସ୍ପୁନ୍ ଚକୋଲେଟ୍ ପାଉଡ଼ରରେ ଟିକେ ଗରମ କ୍ଷୀର ମିଶାଇ ସାଇଡ଼ରେ ରଖିଦେବା। ତାପରେ ଗ୍ୟାସ୍କୁ ଅନ୍ କରି ବସାଇବା କୁକର। ସେଥିରେ ଦେବା କିଛି ତେଲ, କିଛି ଚିନି, ଗୋଟେ ତେଜପତ୍ର। ଚିନି ଟିକେ କଲର୍ ଚେଞ୍ଜ ହେଲା ପରେ ଦେବା ଆଗରୁ ଭିଜାଇ ରଖିଥିବା ଚାଉଳ। ସବୁକୁ ଭଲ କରି ଗୋଳାଇ ଦେଲା ପରେ ଦେବା କିଛି ପାଣି, କିଛି ଲୁଣ। ଟିକେ ଫୁଟି ଆସିଲେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। 3ରୁ 4 ସିଟି ଆସିଲା ପରେ ଗ୍ୟାସ୍କୁ ବନ୍ଦ କରି ଲିଡ଼୍କୁ ଖୋଲିଦେବା। ତାପରେ ସ୍ପୁନ୍ ଦ୍ୱାରା ଟିକେ ଟିକେ ଚାଉଳକୁ ମ୍ୟାଶ୍ କରିଦେଇ ଗୋଟେ ଜାଗାରେ କାଢ଼ି ନେବା। ମୁଁ ସେଇ କୁକର୍ ହିଁ ୟୁଜ୍ କରୁଛି। ଏବେ ଦେବା 2 ଚାମଚ ତେଲ, ଟିକେ ଚିନି କଲର୍ ହେବା ପାଇଁ। ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ସେଥିରେ କ୍ଷୀରକୁ ଦେଇଦେବା। ଭଲ କରି ସବୁକୁ ଗୋଳାଇ ଏବେ ଦେବା ମ୍ୟାଶ୍ କରି ରଖିଥିବା ଚାଉଳକୁ। 5ରୁ 10 ମିନିଟ୍ ଗ୍ୟାସ୍କୁ ସ୍ଲୋ ଆଞ୍ଚରେ ରଖି ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଖୁଥିବା। ତାପରେ ରଖିଥିବା ଚକୋଲେଟ୍କୁ ଏବେ ଦେଇଦେବା। ତାପରେ ଦେବା ଚିନି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଦେଇପାରିବେ। ଟିକେ ଦେବା ଲୁଣ। ତାପରେ ଦେବା ମିଲ୍କ ମେଡ଼୍। ଭଲ କରି ସବୁକୁ ମିକ୍ସ କରିଦେବା। ରେଡ଼ି ହୋଇଗଲା ଆମର ଚକୋଲେଟ୍ କ୍ଷୀରି। ଆପଣମାନେ ଯଦି ଚାହିଁବେ, ଟିକେ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇପାରିବେ।